আরে নট চাল চাল কদଳୀ ବାଡ଼ିକୁ ଯିବା କ'ଣ କେମିତି ହେଇଛି ଦେଖିବା। ହଁ କଦଳୀ ବାଡ଼ିକୁ ଯିବାକୁ ପଡ଼ିବ ନହେଲେ ଚୁର ଫୁର ନେଇଯିବ ବଡ଼ ବଡ଼ ଏ ବର୍ଷ କଦଳୀ ହେଇଛି ଦେଖିବା ଚାଲ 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 ଚାଲ। ଆରେ ବଟ ଏ ବର୍ଷ ତ କଦଳୀ ବଡ଼ ଭଲ ହେଇଛି ଆଉ କ'ଣ କରିବୁ। ହଁ ଭଲ ତ ହେଇଛି ଏଇ ବଡ଼ କଦଳୀ ହେଇଛି ଚୁର ଫୁର ନେଇଯିବେ ରାତିକୁ ଆସିବା ଜଗିବା ପାଇଁ। ହଉ ହଉ ଏବେ ଚାଲ କାମ ଧନ୍ଦା ଯିବାକୁ ପଡ଼ିବ ନା। ହଁ ଚାଲ ହଉ ଚାଲ ଦେଖିବା ରାତିକୁ ଆସିବା ଆଉ ନହେଲେ ଚୁର ଫୁର ନେଇଯିବ ଆଉ କ'ଣ କରିବୁ। କଦଳୀ ହେଇଛି ଭଲ ନେଇଯିବି ମୁଁ କାନ୍ଧେଇକି ଘରେ କରିବି ଚଲ। ଭଲ ହେଇଛି ଆଜି ଆଜି କଦଳୀ କାଟିବି ନେଇଯିବି ମୁଇଁ। ଆରେ ବଟ ଟିକେ ଖୋଇନା ଆସ ଦଳ ହେଲାଣି ଦଳିକି ଖାଇକି ଯିବା କଦଳୀ କାନ୍ଦି ସେଠି ଚୁର ଫୁର ଆସିଯିବ ଜଗିବାକୁ ଯିବାକୁ ପଡ଼ିବ ଜଲ୍ଦି ଦେ ଅଳ୍ପ ଦେ ଟିକେ ମାରିଦିଏ। ହଁ ଚାଲ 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 କଦଳୀ କାନ୍ଦି ଦେଖିବାକୁ ଯିବାକୁ ପଡ଼ିବ। ସଞ୍ଜ ହେଲାଣି। ଆରେ ବଟ କଦଳୀ ଗଛ ହଲୁଛି କାହିଁକି ବେ। ହଁ ବି କିଏ ଦେଖା ହଉଛି ଚୁର ଆଇଲାଣି ନା କ'ଣ। ହଁ ବୋଧେ ଚାଲ ଚାଲ। ଆରେ ବଟ ଚୁରଟା ଖସି ପଳେଇଲା ବେ। ହଁ ବେ ନଟ ହେଇ ଦେ କଦଳୀ ପଡ଼ିଛି ନେଇଯାଇଛି କଦଳୀ। ହଁ ବେ ଆଉ ଟିକେ ଲେଟ୍ ହେଲେ ନେଇଥା ପଳେଇଥାନ୍ତା କାନ୍ଦି ଆଉ। ହଁ ଚାଲ ଚାଲ ଆଜି ଜଗିବା ରାତିରେ। ହଉ ଚାଲ ହଉ ନଟ ଚାଲ ଭିତରକୁ ଯିବା। ହଁ ଲୁଚିକି ରହିବା। କଦଳୀ ଗଛ ପଛରେ ଲୁଚିକି ରହିବା। ଚାଲ ଚାଲ। ଧରା ପଡ଼ିছে ଶୁଣାବେ ଆଉ ଡେଲି କଦଳୀ ଚୁରି କରୁଛି। କଦଳୀ ନେଇଯାଉଛି ଡେଲି କଦଳୀ ନେଇଯାଉଛି। ବାନ୍ଧା ବାନ୍ଧ ଆଜି ମରିଯିବ ବେ ଛାଡ଼ିଦେ ଛାଡ଼ିଦେ ଆଉ କ'ଣ ମରିଯିବ ଆଉ। ଶଳା ମାରିକି ପଠେଇ ଦେଲା ରେ। দয়াল বাবা কলা কাবা গাল লাগায়া খাও। দয়াল বাবা কলা কাবা গাল লাগায়া খাও। পরের কলা কেন খাও মিটমিটায়া চাও বাবা রে। পরের কলা কেন খাও মিটমিটায়া চাও বাবা। কলাটা তো এত বড় আমায় ধরে কেন মেরো। দয়াল
বাবা কলা খাবা গাছ লাগায়া খাও পরের কলা কেন খাও মিট মিটায়া চাও